ଜଗନ୍ନାଥ ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଖୁଣ୍ଡାଜିକୁର ଯେଉଁ ପାଖରେ ଆମର ଅଫିସ୍ ହେଇଛି ଓଡ଼ିଶା ଡ୍ରାଇଭର ମହାସଂଘର ସେ ପାଖରେ ଆମର ମିଟିଂ କଲୁ ଆଜି 10 ତାରିଖ। ଆମର ଜିପି ତରଫରୁ ପରିଚାଳନା କମିଟିର ସଦସ୍ୟ ଜଣେ ବାଛା ଗଲା ଆମର କଶ୍ୟପ ଭାଇଙ୍କୁ, କଶ୍ୟପ ନାୟକ। ଆଉ ଭାଇମାନଙ୍କୁ ଆମର ବିଶେଷ ଅନୁରୋଧ କି ଡ୍ୟୁଟି ଟାଇମ୍ରେ କି ଆମର ସଂଘରେ ଯେଉଁ ପଦବୀରେ ଅଛନ୍ତି ସେ ଟାଇମ୍ରେ ଆମର ମଦ ଫଦ କିଛି ପିଇବେ ନାହିଁ କି ଭୁଲ ବସତ କିଛି କରିବେ ନାହିଁ। ଯଦି ଭାଇ ଆମର ଭୁଲ ବସତ କରନ୍ତି ସଂଘ ଯାହା ଦଣ୍ଡ ଦେବେ ସେ ଦଣ୍ଡରେ ଦାୟୀ ହେବେ। କ'ଣ କରିବେ? ମୁଁ କାଶ୍ୟପ ନାୟକ, ମୁଁ ଖୁଣାଜିପୁର ପରିଚାଳନା କମିଟିକୁ ରହିଛି। ଯଦି ମୋର କୌଣସିଠି କଥା କହିବାରେ କିମ୍ବା କୌଣସିଠି କୁବ୍ୟବହାର କାହାକୁ କରେ ତାହେଲେ ଓଡ଼ିଶା ଡ୍ରାଇଭର ସଂଘ ମୋତେ ଯାହା ଦଣ୍ଡ ଦେବେ ତାହା ମୁଁ ସହି ନେବା ପାଇଁ ରାଜି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।